ଆମେରିକାର ସବୁଠାରୁ ଚର୍ଚ୍ଚିତ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଟିଫାନୀ ନିଜ ପ୍ରେମିକର ହାତ ଧରିଛନ୍ତି। ଏଠାରେ ଟ୍ରମ୍ପଙ୍କ ଝିଅ ଟିଫାନୀ ରବିବାର ଦିନ ତାଙ୍କର ଅନେକ ଦିନର ପ୍ରେମିକ ରହିଥିବା ମାଇକେଲ୍ ବୋଲେସଙ୍କର ହାତ ଧରିଛନ୍ତି। ଦୁହେଁ ସବୁଦିନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଟ୍ରମ୍ପଙ୍କ ଝିଅ ଟିଫାନୀଙ୍କ ବିବାହର ଫଟୋ ଏବେ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଟିଫାନୀଙ୍କର ପୁରୁଣା ପୁରୁଷ ବନ୍ଧୁ ମାଇକେଲ୍ଙ୍କ ସହ ତାଙ୍କର ବିବାହ ଏହି ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ବିବାହ ପୂର୍ବରୁ ଟ୍ରମ୍ପ ନିଜ ଝିଅ ଟିଫାନୀଙ୍କର ହାତ ଧରି ଷ୍ଟେଜ୍ ଉପରକୁ ଆସିଥିଲେ। ସେହି ଅବସରରେ ଟିଫାନୀଙ୍କ ଗାଲରେ ଏକ ଚୁମ୍ବନ ଦେଇ ରାସ୍ତାରେ ନେଇ ଆସିଥିଲେ। ଏହା ସହିତ ଟ୍ରମ୍ପଙ୍କ ଝିଅ ନିଜ ବିବାହରେ ସବୁଠାରୁ ସୁନ୍ଦର ଲାଗୁଥିବା ବେଳେ ଟ୍ୱିଟରରେ ତାଙ୍କ ଫଟୋ ଏବେ ଭାଇରାଲ ହେଉଛି। କେବଳ ଗୋଲାପୀ ଏବଂ ଧଳା ଫୁଲରେ ଟିଫାନୀଙ୍କ ବିବାହ ଷ୍ଟେଜ୍କୁ ସଜା ଯାଇଥିଲା। ଆଉ ଏଭଳି ଭାବେ ଟିଫାନୀ ନିଜ ପୁରୁଷ ବନ୍ଧୁଙ୍କ ସହ ସବୁଦିନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇ ଶପଥ ନେଇଥିଲେ। ଟିଫାନୀ ନିଜ ବିବାହ ଉତ୍ସବରେ ଏକ ଧଳା ରଙ୍ଗର ଲମ୍ବା ଗାଉନ୍ ପିନ୍ଧିଥିବା ନଜର ଆସିଥିଲେ। ଏହା ସହିତ ଟିଫାନୀଙ୍କର ଏହି ବିବାହ ଲୁକ୍ ସମସ୍ତଙ୍କୁ ଆକର୍ଷଣ କରିଥିଲା। ଅନ୍ୟପଟେ ଟ୍ୱିଟରରେ ବର୍ତ୍ତମାନ ଟ୍ରମ୍ପଙ୍କ ଝିଅ ଟିଫାନୀଙ୍କ ବିବାହର ଫଟୋ ସବୁ ଭାଇରାଲ ହେଉଛି, ଯେଉଁ ଫଟୋରେ କି ଟ୍ରମ୍ପ ନିଜ ଝିଅ ଏବଂ ଜ୍ୱାଇଁଙ୍କ ସହ ଫଟୋ ଉଠାଇଛନ୍ତି। ଏହା ସହିତ ଟ୍ରମ୍ପ ଖୁବ୍ ଖୁସି ଥିବା ନଜର ଆସିଛନ୍ତି। ଆମେରିକାର ରାଷ୍ଟ୍ରପତି ରହିସାରିଥିବା ବେଳେ ଟ୍ରମ୍ପ ସବୁବେଳେ କିଛି ନା କିଛି ବିବାଦକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଆଉ ବର୍ତ୍ତମାନ ତାଙ୍କ ଝିଅ ଟିଫାନୀଙ୍କ ବିବାହକୁ ନେଇ ସେ ଖୁବ୍ ଚିନ୍ତିତ ଥିଲେ। ନିକଟରେ ଫ୍ଲୋରିଡାରେ ହୋଇଥିବା ଝଡ଼ ତୋଫାନ କାରଣରୁ ଝିଅ ଟିଫିନାର ବିବାହରେ ବାଧା ଉପୁଜିବ ବୋଲି ଚିନ୍ତାରେ ଥିଲେ ଟ୍ରମ୍ପ। ଆଉ ଶୁକ୍ରବାର ଦିନ ଟିଫିନାଙ୍କ ବିବାହ ଖୁବ୍ ଧୁମ୍ଧାମ୍ରେ ଟ୍ରମ୍ପ କରିଛନ୍ତି। ଅନ୍ୟପଟେ ଏହି ଝଡ଼ ତୋଫାନ ଯୋଗୁଁ ଅନ୍ତର୍ଜାତୀୟ ବିମାନ ବନ୍ଦର ସବୁ ବନ୍ଦ ରହିଥିଲା, ଆଉ ଯେଉଁଥିପାଇଁ ତାଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିବା ଅନେକ ଅତିଥିମାନେ ଫ୍ଲୋରିଡାରେ ରହିଥିଲେ। ଆଉ ଏଭଳି ଝଡ଼ ତୋଫାନ ଯୋଗୁଁ କୋର୍ଟ ବନ୍ଦ ରହିଥିବା ବେଳେ କୋର୍ଟ ବନ୍ଦ ହେବାର ଠିକ୍ ପୂର୍ବରୁ ହିଁ ଟିଫାନୀ ଏବଂ ତାଙ୍କ ପ୍ରେମିକ ମଙ୍ଗଳବାର ଦିନ ନିଜ ବିବାହର ସ୍ୱୀକୃତି ପାଇପାରିଥିଲେ, ଆଉ ଯାହାଫଳରେ କି ରବିବାର ଖୁବ୍ ସୁରୁଖୁରୁରେ ତାଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।